ବୋରିଗୁମା ଗୁରୁମାଲ ଗୁଡ଼ାରେ ଓଲଟିଲା ବରଯାତ୍ରୀ ଗାଡ଼ି। ଭାରସାମ୍ୟ ହରାଇ 407 ଭ୍ୟାନ୍ ଓଲଟିବା ପରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, 30ରୁ ଅଧିକ ଆହତ ହୋଇଛନ୍ତି। ମୃତକ ଦୁଇ ମହିଳା ହେଲେ ମୁଣ୍ଡିଗୁଡ଼ାର ଚଞ୍ଚଳ ଜାନି ଓ ତୁଳସା ଜାନି। ତେବେ ଗୁରୁତରମାନଙ୍କୁ କୁମୁଲି ମେଡିକାଲରେ ଭର୍ତ୍ତି କରାଯାଇଛି। ବୋରିଗାଁ ଠାରୁ ମୁଣ୍ଡିଗୁଡ଼ା ଅଭିମୁଖେ 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ଗାଡ଼ିଟି ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ଭାରସାମ୍ୟ ହରାଇ ଭ୍ୟାନ୍ଟି ଗୁରୁମାଲଗୁଡ଼ା ଗାଁ ନିକଟରୁ ଓଲଟି ପଡ଼ିଥିଲା। ବିସିଂହପୁର ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଜାଣିନୁ ଆମ ଗାଁରେ ବଡ଼ି ଗାଁରେ ଥିଲୁ, କେମିତି ଖବର ପାଇଲ ତମେ? ଆମର ଗାଁ ଲୋକ ଆସିକି କହିଲେ ଯାଉଥିଲେ ମୁଣ୍ଡିଗୁଡ଼ା ଟୁ ତୋପଗୁଡ଼ା ଯାଉଥିଲେ। କୋଉ ପାଖରେ ଗାଡି ହଉଥିଲା ବୋଲି ତମକୁ ଖବର ଦେଲେ? ଗୁରୁମାଇଗୁଡ଼ା ପାଖରେ ମୁଣ୍ଡିଗୁଡ଼ାରୁ ତପିଗୁଡ଼ା ମ୍ୟାରେଜ ଘରେ ଯାଉଥିଲେ। ଗାଡ଼ିରେ ପ୍ରାୟ 40ରୁ 50 ଜଣ ଯାତ୍ରୀ ଥିଲେ। ଗାଡ଼ିଟା ଭାରସାମ୍ୟ ହଲେଇ ହରେଇକିରି ସେ ଡ୍ରେନ୍ ଭିତରେ ପଶିଯାଇଛି ଆଉ। ସେମାନେ ତକିଗୁଡ଼ା ବାହାଘର ଯାଉଥିଲେ। ପ୍ରାୟ 2 ଜଣ ସ୍ପଟ୍ ହେଇଯାଇଛନ୍ତି ଆଉ ପ୍ରାୟ 40 ଖଣ୍ଡେ ଇଞ୍ଜୁର୍ଡ ଅଛନ୍ତି।